ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର କବିତାଟିଏ ନେଇ ଆସିଛି। ଚାଲନ୍ତୁ ଶୁଣିବା କବିତା ମୋ ବୋଉ। ବୋଉର ପଣତ ସର୍ବଶ୍ରେଷ୍ଠ ଅଟେ ଏ ଦୁନିଆ ବୁକୁ ତଳେ। ଛାତି ଚିରିଦେଲେ ମନରେ ତା ଘର ସର୍ବଦା ମୋ ହୃଦୟରେ। ଜୀବନର ଏହି ଅଙ୍କା ବଙ୍କା ପଥେ କେତେ ଯେ କଚା ସଡ଼କ, ମୋ ବୋଉକୁ ନେଇ ସେ ବାଟେ ଚାଲିଲେ କେବେ ନଥାଏ କଣ୍ଟକ। ପଚାରୁଥାଏ ସେ ପ୍ରତି ମୁହୂର୍ତ୍ତରେ ମୋହରି ଯେ ଭଲ ମନ୍ଦ, ହେଲେ ମୁଁ ଜାଣିଛି ଛାତି ତଳେ ତାର ଅଛି କେତେ ଦୁଃଖ ଆଉ ପ୍ରତିଦ୍ୱନ୍ଦ୍ୱ। ଅନ୍ଧାରିଆ ବାଟେ ପାଦ ଗଲେ ଖସି ଟାଣି ଆଣି ତା କୋଳକୁ, ହଜିଗଲା ବସ୍ତୁ ଆଣିଦିଏ ଖୋଜି, ଭାଙ୍ଗିଗଲେ ବସେ ଗଢ଼ିବାକୁ। ହୃଦୟ ତାହାର ଗଢ଼ା କେଉଁଥିରେ, ଦୁଃଖ ସବୁ ଯାଏ ସହି। ମୁଁ ବୁଝିପାରେ ନାହିଁ ମନ କଥା ତାର, ମନେ କଥା ଯାଏ ରହି। ଜୀବନେ ଆସିଛି ଯେତେ ବା ଯନ୍ତ୍ରଣା, ଦେଇଛି କାନିରେ ଘୋଡ଼େଇ। ସ୍ନେହ ମମତାର ଭଣ୍ଡାର ମୋ ବୋଉ, ତା ଡାକରେ ମୋ ମନ ଦିଏ ଫୁଲେଇ। ବୋଉର ପଣତ କାନି ଆଉ ତା ଓଠର ମିଠା କଥା ମୋ ପାଇଁ ସରଗର ସୁଖ। ମୋ ବୋଉର ହାତ ରନ୍ଧା ମୋ ପାଇଁ ଅମୃତର ସୁଖ। ଦୁନିଆର ସବୁ ଦାମୀ ଦାମୀ ରାନ୍ଧଣାର ସ୍ୱାଦ ତା ପାଖରେ ସବୁ ଥାଏ ତୁଚ୍ଛ। ସେ ସ୍ନେହରେ ଆଦରରେ ପଦୁଟିଏ ଡାକିଦେଲେ ଯେତେ ରାଗରୁଷା ମାନ ଅଭିମାନ ମୋର ଚାଲିଯାଏ ସବୁ। ବାହାଘର ପରେ ବେଶୀ ମୁହିଁ ଯାଇପାରି ନାହିଁ ତା ପାଖକୁ, ତଥାପି ସେ ଅଭିଯୋଗ ବାଢ଼େ ନାହିଁ କେବେ। ଯେବେ ଯାଏ ପାଦ ତାର ତଳେ ଲାଗେ ନାହିଁ ସତେ। କେତେ କ'ଣ ରାନ୍ଧି ବସେ ମୋ ପାଇଁ ସେହି। ଆଗ୍ରହ, ଖୁସି, ଉତ୍ସାହ ଦେଖି ଲାଗେ କେତେ ଭଲ ଥିଲି ତୋ ପାଖରେ ଥିଲି ମୁହିଁ। କାହିଁକି ତୁ ଦୁନିଆର ରୀତିକୁ ମାନି ପର ଘରେ ଦାନ ଦେଲୁ ମୋତେ? ହସିଦିଏ ସେହି। ମୋ ବୋଉ ଦୁନିଆରେ ସବୁଠୁ ନିଆରା, ମୋ ପାଇଁ ସବୁଠୁ ନିଆରା। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ସୁନ୍ଦର କବିତା ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ଏ କବିତାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।